हेलो फ्रेंड्स, गुड मॉर्निंग। जो है जेमा समली केंदा से समस्ते भल अच्छो आशा करू छी आपन नै बहुत भल थिबे। आ आज जे सखला टाइम है 10 बजेला न, आ आज निनी संगे हमर आज मार्केट जमु तन नना बाहर छ। आ जा जेमा मार्केट न बुली कर आसना ठीके हमर हिराकुद मार्केट है। इसका मैं देखा केंदा केंदा तुम संग मिलसी कते बड मार्केट है सब को देखामु। आ आज के हमर नैनी वीडियो बनाबा आउ आपण माने देखबे केनता वीडियो बनाबा छी नाटा। हाय जाउ जी मा बाजार में वीडियो जरूर देखो आ सब्सक्राइब लाइक कमेंट सब करो सर सब करबे हला। आउ जाउ जी मा बाजार। बाजार में आसले फिर काना काना घेलु काना करू जे हमें देखामु। तो एटा हमें बाहरलु मार्केट। नीनी तन नाना जाउ छौ नागो आगो आठा में बाहर आम लाइन भितर बाहरी आसलु न मार्केट मार्केट बाटकेटा पहुँचलु। आम आम लाइन रू बाहर को आर खराब कि नहीं हो बोले भल ना लगे वीडियो बनाले भी भल से दिशा नहीं कह तो जितक भी दिशुचे मुझे एतकी कैमेरा बुले को देखे नौचे मत किसी देखा ना जीवार। आर एटा आम जाऊ मार्केट पर पहुँच भी आसलु न मार्केट छक पाक पाक आलु न आरो ए न्यू मार्केट कहसन इन आगो मार्केट बसुला कहसन मुई तो ना जानी। आओ देख पूरा मार्केट छके पहुँची आसलु मार्केट छक यहाँ आर जगह कि नहीं मार्केट बसुला मैंने बजार बसुला योना लगे बोलिक नहीं बेस तो कंजेस्टेड है भिड़ भाड़ हेले बोली फुटबल फिल्ड के उठे जाइन से जगह आनी कर आर हाँ पहुँची आसलु आम पूरा मार्केट भितर के देख हीराकुद मार्केट पूरा सब मिलसी सब सब जिनिष पतर बहुत भीड़ भी है चंद देखन। तो जाऊँ घिनमा तुन साग टी काटा आओ देखा देखी करूँ तापर फेर कथा है मा। टा थिला हमर मार्केट।
ଦେଖନ୍ ସବୁ ଘିନିଗୁନା ସାଇଲୁ ନ ଆଉ ମୁଁ ସବୁଆଡ଼େ ଭିଡ଼ିଓ ବନେଇ ନାଇଁ ପାରିଲି କହ ତ ଆଗରେ କେତେ ନେଇ କେତେ ଖରା ହେଉଛି ଆଉ ଯେତିକି ପାରିଲି ସେତିକି ମୁଁ ଦେଖେଇ ନେଇଛେ ଆହୁରି ବି ବହୁତ ଅଛି ଜାଗା ଆହୁରି ବି ବହୁତ ପସରା ମାନେ ବି ଅଛି ମୁଁ ସବୁଆଡ଼େ ନାଇଁ ବନେଇ ଭିଡ଼ିଓ ଏହାନି ତ ଆମେ ଘିନିଗୁନା ସାଇଲୁ ନ ଘରକେ ବି ବାହାରି ଗଲୁ ନ ତ ଯାଉ ଯିମା ଘରକେ କେନୁ ବସିଛେ ବୋଲି ଭାବୁଥିବେ ନା ଏଇଟା ଫେର୍ ଆର୍ ଏଇଟା କିନି ଆମେ ଫେର୍ ଶାଢ଼ୀ ଦୋକାନ ଦେଇଛୁ ତାର ବାପା ଏଇଟା ଡ୍ୟୁଟିରୁ ପଳେଇ ଆସିଲି ଆଜିକା ଜଲ୍ଦି ଛୁଟି ହେଲା ଦେଖ ବୋଲେ ବୋଲେ ଘରକେ ପହଞ୍ଚିଲି ବୋଲିକି କିନି ଆସିଥିଲି ନ ଯାଉ ଯିମା ଆଜି ତ ଛୁଟି ଅଛେ କାଲ୍କେ ହେଇପାର୍ବା ନାଇଁ ପାର୍ବା ଶାଢ଼ୀ ଘିନ୍ମି କହୁଥିଲ ଶାଢ଼ୀଟା ଘିନି ଆନ୍ମା ବୋଲି କହିଲେ ବୋଲେ ଏଇଟା ଆମେ ଆସିଛୁ ଦେଖ ଶାଢ଼ୀ ଦୋକାନ ଆଉ ହାନି ବଛାବୁଛି କରୁଛୁଁ ଦେଖାଦୁଖି କରୁଛୁଁ ତ ଯା ଦେଖମା ଶାଢ଼ୀ କେନ୍ତା କେନ୍ତା ଶାଢ଼ୀ ଅଛେ ଭଲ ଲାଗ୍ବା କି ନାଇଁ ଲାଗ୍ବା ଆମେ ଯେନ୍ ଦୋକାନରୁ ଶାଢ଼ୀ ନେସୁ କି ନାଇଁ ଇନୁ ବି ନେସୁଁ ଆର୍ ଗୋଟେ ଦୋକାନରୁ ବି ନେସୁଁ ସେ ଦୋକାନଟା ଆଜିକା ବନ୍ଦ ଥିଲା ବେଲେ ଆମେ ଘୁଚି ଆଇଲୁ ସେ ଦୋକାନରୁ ଆର୍ ଦୋକାନକେ ଆସିଛୁ ବାକି ମୁଁ ପ୍ରାୟ ଶାଢ଼ୀ ଯେନ୍ ଶାଢ଼ୀ ପିନ୍ଧିଛେ ବି ଏ ଶାଢ଼ୀ ଆଉ ବି ଶାଢ଼ୀ ମାନେ ମୁଇଁ ଆଉ ଗୋଟେ ଦୋକାନ ଅଛେ ସେ ଦୋକାନରୁ ଆମେ ସବୁ ଶାଢ଼ୀ ନେସୁଁ ଆଉ ଏ ଶାଢ଼ୀ ମାନେ ଆମେ ଦେଖୁଛୁଁ ଦେଖଉଛନ୍ ତ ଯାଉ ଦେଖୁ ଶାଢ଼ୀ କେନ୍ଟା ପସନ୍ଦ ଲାଗ୍ବା ନା ଲାଗ୍ବା ଯେ ତାପରେ ଫେର୍ କଥା ହେମା ଆମେ ଆହାନି ଶାଢ଼ୀ ବାଛି ସାଇଲୁ ନ ଦେଖି ଦୁଖା ସାଇଲୁ ନ ଆର୍ ଯେନ୍ ଶାଢ଼ୀଟା ମୁଁ ଧୋଇଛେ ହେ ଶାଢ଼ୀଟା ନେମି
ବେଲେ କେନ୍ ଶାଢ଼ୀ ନେବେ ବୋଲି ପଚାରୁଛେ ବେଲେ ଏଟା ଦୁଇଟା ଭଲ ଲାଗୁଛେ, ଯେନ୍ଟା ଭଲ ଲାଗୁଛେ ହେଟା ନିଅ ବୋଲି କହୁଛନ୍। ଆଉ ଯେନ୍ଟା ଯାହାନେ ମୁଁ ଦେଖୁଛେ ନା କେନ୍ ସ୍କାଏ ଅଛେ ହେଟା ଏକା ଆଣିଲି, ହେଟା ଭଲ ଲାଗୁଛେ। ଆଉ ଦେଖିବି ମୁଁ ଘରକେ ବୋଲେ ଦେଖାମି କେନ୍ତା ଦିଶୁଛେ ଶାଢ଼ୀ ଯେ। ହେ ଶାଢ଼ୀ ଆର୍ ଗୋଟେ କଟନ୍ ଶାଢ଼ୀଟେ ଦୁଇଟା ବାଛିଛେ। ଆର୍ ହାନି ଆମେ ଘରକେ ଯିମୁ, ବାହାରିଲୁନ ହାନି ନିଜେ ବସିଛେ, ତାର ବାପା ଡାକିଲେ ନ ଯାଉ ଯିମା ବୋଲି, ତଲେ ଆହୁରି ବି ଲୋକ୍ ଅଛନ୍ ତ ବୋଲେ ଅଧା ଅଧାକୁ ଉପରକେ ଆସୁଛନ୍ ଦେଖୁଛନ୍, ବୋଲେ ଆମେ ଏଇଟା ଯାଉଛୁଁ। ତାର ବାପା ତଲ୍କେ ଗଲେ ନ ଏଇଟା ମୁଁ ଏଇଟା ଟିକେ ଦେଖେଇ ନେଇଛେ, ଦେଖ କେତେ ବଡ଼ ଦୋକାନ ହେ ତଲେ କି ନି। ଫାଷ୍ଟ ଆସିବ କି ଜେନ୍ଟସ୍ମାନଙ୍କ ସାମାନ ଅଛେ, ତାପରେ ଛୁଆମାନଙ୍କଟା ଅଛେ ତଲେ ମଝି, ଆଉ ଉପରକେ ଆସିବ ବୋଲେ ଏଇଟା ଲେଡ଼ିଜ୍ ବଡ଼ମାନଙ୍କ ସାମାନ, ଲେଡ଼ିଜ୍ ସାମାନ ମାନେ ଶାଢ଼ୀ ଡ୍ରେସ୍ ନାଇଟି ସବୁ ଅଛେ। ଦେଖ ତଲେ ଏଇଟା ଛୁଆମାନଙ୍କଟା ମାନେ ଏଇଟା ଅଛେ, ଆରୁ ଦେଖିଲେ ତ କେତେ ବଡ଼ ଦୋକାନ ବି ହେ। ଆଉ କେନ୍ତା ଘେଣିଲୁ ଯେ, ଆଉ ହାନି ଆମେ ଆସୁ ଘରକେ, ଘରକେ ଗଲେ ଫେର୍ କଥା ହେମା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆଇଲୁ ବୋଲେ ବହୁତ ବେଳୁ ଆସିଲୁନ କହ ତ, ଆସିକରି ଫେର ଥରେ ଯାଇଥିଲୁ ଶାଢ଼ୀ ଦୋକାନ, ପରିବାପତ୍ର ଘିନି ସାରିଲୁ, ତାର ବାପା ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଲେ ବେଲେ ଶାଢ଼ୀ ଘିନ୍ବାର ଥିଲା ବେଲେ ଯାଇଥିଲୁ, ଆଉ ଶାଢ଼ୀ ବି ଆଣିଛେ, ଆଉ ଶାଢ଼ୀ ଦୋକାନ ତ ଦେଖେଇଛେ, ଆଉ କେନ୍ କେନ୍ ଶାଢ଼ୀ ଆଣିଲି ଯେ ମୁଁ ଦେଖାମି ଆଣିଛେ। ଆଉ ପରିବାପତ୍ର ତ ଦେଖିଲି ହେନ୍ତା ଆଣିଛେ, ପରିବାପତ୍ର ମୁଁ ନାଇଁ ଦେଖେ କାଣା କାଣା ଆଣିଛେ ଯେ, ଆଉ ହେଇ ପରିବାପତ୍ର ହେନ୍ତା ଆଣିଛେ, ଭେଣ୍ଡି ପୁଟଲ ଟମାଟର ହେନ୍ତା ମାନେ ଆଣିଛେ, ନା ବହୁତ ରେଟ୍ ଥିଲା, କେତେ ବଡ଼ ମାର୍କେଟ ଯିବି ତ ଦେଖିଲି। ଆଉ ଆମ ନିନି ଭିଡ଼ିଓ ବନେଇଥିଲା, ଭଲସେ ବନେଇଥିଲା ବୋଲେ ହେନ୍ତା ବନେଇ ନେଇଥିଲା, ଆଉ ତାହାକେ ଭିଡ଼ିଓ ବନା ବୋଲି ଯେ, ଆଉ ଆମେ କେତେ ନା କେତେ ଗରମ ଲାଗୁଛେ। ଆଉ ଆମ ନିନି ତ ମାର୍କେଟ ଯାଇଥିଲା ଯେ, କାଣା ଖାଇଲୁ ନିନି କହିଲା ତ, ଗୁପଚୁପ ଖାଇଲା ଆଉ ଲୁଚି ପିଇଲା, ଆଉ କାଣା ଖାଇବା ନ। ଆଉ ଆମର ଭିଡ଼ିଓ କେନ୍ତା ଲାଗୁଛେ ବତାବେ, ଆମ ନିନି କେନ୍ତା ଲାଗୁଛେ ଯେ ବି ବତାବେ, ଆଉ ମୁଇଁ କେନ୍ ଶାଢ଼ୀ ଆଣିଛେ ଯେ ମୁଇଁ ଦେଖାମି, ଜାଣି ଭଲ ଲାଗିଲେ କମେଣ୍ଟ କରିବେ। ଆଉ ମୁଇଁ ତ ହେନ୍ତା ଜାଣିଛି ବାଛି, ବାକି ତାର ବାପାର ପସନ୍ଦରେ ଅନା ହେଇଛେ, ଏଇଟା ଏଇଟା ଦୁଇ ଘଣ୍ଟା ପସନ୍ଦରେ ଅନା ହେଇଛେ, ଦେଖୁନ୍ ଶାଢ଼ୀଟା ଆଣିଛେ। ଏନ୍ତା ଅଛି ଗୋଟେ ଆଣିଛେ, ଆର୍ ଗୋଟେ କଟନ୍ ଶାଢ଼ୀଟେ ଆଣିଛେ, ଏଇଟା ଗରମ ଲାଗୁଛି କି ନା, ମୋତେ କଟନ୍ ଶାଢ଼ୀ ଏତେ ପସନ୍ଦ ନା ଲାଗେ, ମୋତେ ସିଫନ୍ ଶାଢ଼ୀ ଭଲ ଲାଗ୍ସି, ବାକି ତାର ବାପା ପସନ୍ଦ କଲି ବୋଲେ ନା କେତେ କ୍ୟାଟଲଗ୍ଟା ଦେଖି ନଉଛେ, ଦିଶୁଛି କି ନାଇଁ କି ଭଲସେ ଏଇଟା, ଆଉ ତା ଶାଢ଼ୀଟା ଭଲ ଅଛି, ଚାଲ ନାଇଁ ଫସୁରୁ ଟିକେ ଏ ଶାଢ଼ୀଟା ଆଣିଛେ, ଭଲ ଦିଶୁଛେ ନା ଏ ଶାଢ଼ୀ, ତାର ବାପାର ପସନ୍ଦ ହେ ତାଙ୍କର ପସନ୍ଦ, ଏଇଟା ମୁଁ ନାଇଁ ନିଆ ଖଣ୍ଡେ ନେବି ବେଲି ବେଲେ ଏଇଟା ଗୋଟେ ନିଅ ନିଅ ବୋଲି ବାଧ୍ୟ ଗଲେ ବେଲେ ଆଉ ଗୋଟେ ଆଣିଛେ ଏ ଶାଢ଼ୀ, ଆଉ ଭଲ ଲାଗୁଛେ ପୁରା କଟନ୍, ଏଇଟା ଏଇ ବ୍ଲାଉଜ୍ ବି ଅଛେ, ଦେଖ ଏ କଲର୍ ଲାଗି ଭଲ ଲାଗୁଛେ, ଏନ୍ତା କଲର୍ ଆଉ ଗୋଟେ ଶାଢ଼ୀ ବି ମୁଁ ଲେଖି ନେଇଥିଲି, ଆଉ ଗୋଟେ ଅଛେ, ଆଉ ମୁଁ ମୋ ଶାଢ଼ୀ କଲେକ୍ସନ୍ ଦେଖାମି ଆଜ୍ଞା, ହେନେ ଦେଖେ ଦେଖ ଏଇ ଗରମ ଟିକେ କମ୍ ହଉ, ମୁଇଁ ଦେଖାମି ମୋ ଶାଢ଼ୀ ମାନେ ମୁଁ କେନ୍ତା କେନ୍ତା ଶାଢ଼ୀ ରଖୁଛେ ଘିନି ଚାହିଁ, ଆଉ ମୁଁ ଏତିକି ବି ଶାଢ଼ୀ ଜହ ନାଇଁ ପିନ୍ଧେ, ଡ୍ରେସ୍ ନାଇଁଟି ପିନ୍ଧି ଆସି ତ ବୋଲେ ମୁଁ ବେଶୀ ଶାଢ଼ୀ ନାଇଁ ଘିନେ, ଆଉ ମୋ ଶାଢ଼ୀ ମାନେ ବି ଯେନ୍ଟା ମାନେ ଅଛେ, ଆଉ ଯେନ୍ ଶାଢ଼ୀ ମାନେ ବି ଅଛେ ପୁରା ହେଭି ହେଭି ଶାଢ଼ୀ ମାନେ ଅଛେ, ବୋଲେ ମୁଇଁ ଦିନେ ଦେଖାମି, ଆଉ ଟିକେ ଟାଇମ୍ ଲାଗ୍ବ କହ ତ, ମୁଁ ଆନି ଶାଢ଼ୀ ଦେଖାବାର୍ ଲାଗି କାଁ କରିବି ବୋଲେ, ମୁଇଁ ଆମ ଘରୁ ବହୁତଟେ ଶାଢ଼ୀ ଛାଡ଼ି ଯାଇଛେ, ଇ ବର୍ଷ ବହୁତ କେତେ କେତେ ବି ଆଗର ଥିଲା ବୋଲେ ମୁଇଁ ନେଇଥିଲି ଶାଢ଼ୀ ମାନେ, ବୋଲେ ଇନି ଆସିଲା ବେଳେ ଆଉ ଧରି ନାଇଁ ହେଲା, ବୋଲେ ମୁଁ ଆଉ ନାଇଁ ଆନି ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ଫେନ୍ସି ଶାଢ଼ୀ ପାଟ ଶାଢ଼ୀ ଏଇଟା ଆମେ ସବୁ ଛାଡ଼ି ଦେଇଛ, ମାନେ ତିନି ଚାରି ଖଣ ଛାଡ଼ି ଦେଇଛେ, ବୋଲେ ମୁଁ ସବୁ ଆଣିଲେ ତାପରେ ମୁଁ ଦେଖାମି। ଆଉ ଏହା ତ ଲକଡାଉନ ସଟାଉନ ଯାଇ ନାଇଁ ହେବା, ଯଦି ଯିମୁ ବୋଲେ କି କିଏ ବି ଆସିଲେ ତ ମୁଁ ଅନେଇଗଲି, ତାପରେ ମୁଁ ଦେଖାମି ମୋ ଶାଢ଼ୀ, ମୋ ଶାଢ଼ୀ ଦୁଇ ଶାଢ଼ୀ କେନ୍ତା ହେଇଯିବ ବତାବେ, ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ ବି କରିବେ, ଆଉ ଯେନ୍ମାନେ ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ବିନା ଭିଡ଼ିଓ କାଟିକି କଣ୍ଟିନ୍ୟୁ ଦେଖିବେ ଆମର ଭିଡ଼ିଓ, ଭଲ ଲାଗ୍ବା। ଆଉ ଆଜିର ଆମର ହୀରାକୁଦର ମାର୍କେଟ କେନ୍ତା ଅଛି ଯେ, କେନ୍ତା ଅଛି ଯେ କମେଣ୍ଟ କରିବେ, ଆମ ନିନି ବି କହୁଛି କମେଣ୍ଟ କରିନେବେ,
ଭିଡ଼ିଓ ଏତିକି ରଖୁଛୁ, ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ, ସେତିକି ବେଲ ତ ବାଏ ବାଏ।